ଗତକାଲି ଥିଲା ପବିତ୍ର ଭୈମ ଏକାଦଶୀ। ଏହି ଭୈମ ଏକାଦଶୀରୁ ଆରମ୍ଭ ହୋଇଥାଏ ଦେବରକୁଣ୍ଡ ମେଳା। ଭଦ୍ରକ କାଉପୁର ଠାରେ ପୁଣ୍ୟତୟା ଶାଳଙ୍ଗୀ ନଦୀ ମଧ୍ୟସ୍ଥଳୀରେ ରହିଛି ଏହି କୁଣ୍ଡ। କିଏ ଏହାକୁ ଦେବରକୁଣ୍ଡ କହିଥାନ୍ତି ତ ଆଉ କିଏ କୁହନ୍ତି ସୀତାକୁଣ୍ଡ। ଶୁଣିବାକୁ ମିଳେ ଯେ ଏହି କୁଣ୍ଡକୁ ରାମ ସୀତାଙ୍କ ବନବାସ ସମୟରେ ଲକ୍ଷ୍ମଣ ସର ମୁନରେ ସୃଷ୍ଟି କରିଥିଲେ, ଆଉ କୁଣ୍ଡରେ ସୀତା ମାତା ଗାଧୋଇଥିଲେ। ସେଇଥିପାଇଁ ଏହି କୁଣ୍ଡର ନାଁ ଦିଅରକୁଣ୍ଡ ବା ଦେବରକୁଣ୍ଡ। ପ୍ରତିବର୍ଷ ଭୈମ ଏକାଦଶୀ ଦିନଠାରୁ ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। ବାର ଦିନ ଧରି ଚାଲେ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ଏହି ଉପଲକ୍ଷେ ଏହି କୁଣ୍ଡରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାଇଥାନ୍ତି। ଏଇଠି ତ୍ରେତୟା ଯୁଗରେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ଅଜ୍ଞାତ ବୁଲିଥିବା ଆଇଲେ ବନସ୍ତ କରେ, ଏଇ ନିକାଞ୍ଚନ ଘୋର ଜଙ୍ଗଲ ଥିଲା, ଏଠାରେ ତାଙ୍କର ଜଳ ଚେଷ୍ଟା ପାଇଲା ସୀତାଙ୍କୁ, ତେଣୁ ଲକ୍ଷ୍ମଣ ଶକ୍ତିଭେଦ କଲେ, ଏଠି ଜଳ ନିଷ୍କାସନ ହେଲା। ପାଖାପାଖି 4-5 ଜିଲ୍ଲାରୁ ଲୋକମାନେ ଏଠାରେ ଆସନ୍ତି ସ୍ନାନ କରିବା ପାଇଁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏଥିରେ ସ୍ନାନ କଲାବେଳେ। ଆଉ ତାପରେ ଏ କୁଣ୍ଡରେ ସ୍ନାନ କଲେ ବିଭିନ୍ନ ଦୂରାରୋଗ୍ୟରୁ ସେମାନେ ଆରୋଗ୍ୟ ଲାଭ କରନ୍ତି। ସୀତା ଏଇଠି ଗାଧୋଇକି ଏକାଦଶୀ ପାଳନ କରିଥିଲେ, ତେଣୁ ଆମେ ଏଇଠି ଗାଧୋଇକି ସେଇ ଅନୁସାରେ ଠାକୁରଙ୍କୁ ଦର୍ଶନ କରିବୁ, ଦୀପ ଜାଳିବୁ, ଆଉ ଶାଳନ୍ଦୀ ନଦୀକି ବନ୍ଦନା କଲୁ। ଭଲ ମେଳା, ବହୁତ ଆଡ଼ୁ ବହୁତ ଲୋକ ଆସିଥାନ୍ତି, ମେଳାରେ ବହୁତ ଜିନିଷ ପଡ଼ିଥାଏ ସବୁ, ଆଉ ଲୋକ ପାଇଁ ସବୁ ଆସନ୍ତି ଆଉ। ସେହିପରି ଏହି ମନ୍ଦିର ସମ୍ପାଦକ କୁହନ୍ତି ଭଦ୍ର କାଉପୁରରେ ଏହି ଦେବରକୁଣ୍ଡ ନାମରେ ପ୍ରସିଦ୍ଧି ଲାଭ କରିଛି। ପ୍ରାକୃତିକ ଶୋଭା ଏହାର ଅତି ଆକର୍ଷଣୀୟ। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଏଠାକୁ ଧାଇଁ ଆସନ୍ତି। ଭଦ୍ରକ ବ୍ୟତୀତ ଭଦ୍ରକ ବାହାର ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କର ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ଉପଲବ୍ଧ ହୋଇଥାଏ। ଇତିହାସ ପ୍ରସିଦ୍ଧ ସବୁ କ୍ଷେତ୍ରରେ ଏ ଭଦ୍ରକ ଜିଲ୍ଲାର ଏ କାଉପୁର ସ୍ଥିତ ଆମ ଦେବରକୁଣ୍ଡ ମେଳା ମାନେ ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ପହଞ୍ଚିଛି। ବୈତରଣୀ ଗଙ୍ଗା ଗୋଦାବରୀରେ ସ୍ନାନ କଲେ ଯେଉଁ ସୁଫଳ ମିଳିଥାଏ ତାହା ସେହି ସୁଫଳ ଏଠାରେ ମିଳିଥାଏ ବୋଲି ବିରଜା ପାଞ୍ଜି ଏହାକୁ ସମ୍ମତି ପ୍ରଦାନ କରିଛି। ତେଣୁ ଏଠାରେ ବହୁ ସଂଖ୍ୟାରେ ଲୋକ ଆସି ଏଠାରେ କ'ଣ କରିଥାନ୍ତି, ସ୍ନାନ ତର୍ପଣ କରିଥାନ୍ତି। ତେବେ ଶାଳନ୍ଦୀ ନଦୀର ଗର୍ଭରେ ଥିବା ଏହି ଦେବରକୁଣ୍ଡ ମେଳା ସମୟରେ ବୁଡ଼ ପକାଇଲେ ରୋଗ ଶୋକ ଓ ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଲୋକେ ଏହି କୁଣ୍ଡରେ ବୁଡ଼ ପକାଇବା ପାଇଁ ଧାଇଁ ଆସିଥାନ୍ତି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।